ଗୋଟିଏ ଜଙ୍ଗଲରେ ବିଲୁଆଟିଏ ରହୁଥିଲା। ସେ ବହୁତ ଲୋଭୀ ଥିଲା। ଦିନକର କଥା, ବିଲୁଆଟିକୁ ବହୁତ ଭୋକ ଲାଗିଥିବାରୁ ସେ ଜଙ୍ଗଲରେ ଏଣେ ତେଣେ ଖାଦ୍ୟ ଅନ୍ୱେଷଣରେ ଘୂରି ବୁଲିଲା। ଜଙ୍ଗଲରେ ବୁଲୁ ବୁଲୁ ତାର ହଠାତ୍ ନଜର ପଡ଼ିଲା ଅଙ୍ଗୁର ବଗିଚା ଉପରେ। ସେ ଅଙ୍ଗୁର ବଗିଚା ପାଖକୁ ଯାଇ ଦେଖେ ତ ଅଙ୍ଗୁରଗୁଡ଼ିକ ବହୁତ ଉଚ୍ଚରେ ହୋଇଛି। ବିଲୁଆଟି ଅଙ୍ଗୁର କୋଳି ତୋଳି ଖାଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ଅଙ୍ଗୁର ଖାଇପାରିଲା ନାହିଁ। ଶେଷରେ ବିଲୁଆଟି ଡେଇଁ ଡେଇଁ ଥକି ପଡ଼ିଲା ଏବଂ ଏହି ଅଙ୍ଗୁରଗୁଡ଼ିକ ଖଟା ବୋଲି କହି ସେଠାରୁ ପଳାଇଗଲା। ଏହି ଗପରୁ ଆମେ ଶିଖିଲେ ଯେ ନିଜେ ସଫଳତା ନ ପାଇ ଅନ୍ୟକୁ ଦୋଷ ଦେବା ଉଚିତ ନୁହେଁ।